ସଞ୍ଜୀବନୀ ନିଶାମୁକ୍ତ ସଂଗଠନ ଆନୁକୂଲ୍ୟରେ ଭୁବନେଶ୍ୱର ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ନିଶାମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଛି। ଏହା କିଭଳି ଯୁବପିଢ଼ିମାନେ ନିଶାଠାରୁ ଦୂରେଇ ରହିବେ ସେଥିପାଇଁ ଏକ ଛୋଟ ପ୍ରୟାସ ଚାଲିଛି। ଏହାର ପ୍ରୟାସ ଦ୍ୱାରା ଯୁବପିଢ଼ିମାନେ ନିଶାମୁକ୍ତ ହୋଇପାରିବେ, ଏଥିନିମନ୍ତେ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଏହି ଛୋଟ ପିଲାମାନେ ହେଲେ ଯୁବ ଭବିଷ୍ୟତ, ଆମ ଆଗାମୀ ପିଢ଼ିର ଭବିଷ୍ୟତ। ତେଣୁକରି ଏମାନେ ଆଜିଠୁ ଯଦି ସଚେତନ ରହିଲେ ଆଗାମୀ ଭବିଷ୍ୟତ ଆମର ସଚେତନ ରହିବ। ଆଉ ଏବେ ତ ଛୋଟ ଯୁବପିଢ଼ି ସେମାନେ ଏପର୍ଯ୍ୟନ୍ତ ନିଶା ଖାଇନାହାନ୍ତି, କେମିତି ସେମାନେ ନିଶା ଭଳି ଯେଉଁ ମାରାତ୍ମକ ଅଭ୍ୟାସ ତା ଦେହରେ ନ ପଶନ୍ତୁ। ତେଣୁକରି ଏଇଟା ଗୋଟେ ସଚେତନ ବାର୍ତ୍ତା, ଆଗାମୀ ଦିନରେ ଏହି ସଚେତନ ବାର୍ତ୍ତା ଆମର ଏଇ ଯୁବପିଢ଼ିମାନେ ହାତକୁ ନେଇ କେମିତି ଆମ ଏ ଅଞ୍ଚଳକୁ ନିଶାମୁକ୍ତ କରିବେ ଆମର ଲକ୍ଷ୍ୟ। ଏହି ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମରେ ବହୁ ଯୁବପିଢ଼ିମାନେ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।